ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ପଦ୍ମିନୀ କି ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଆଉ ତୁନ୍ ଶାଗ ଦେଇକିନା ଗୋଟିଏ ବଢ଼ିଆ ଟେଷ୍ଟି ଜଳଖିଆ ତିଆରି କର୍ମା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପହିଲା ଥର ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ। ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଜି ଆମେ ସୁଜି ଆଉ ପନିପରିବା ଦେଇକିନା ଗୋଟିଏ ଟେଷ୍ଟି ଟେଷ୍ଟି ଜଳଖିଆ ତିଆରି କର୍ମା। ଚାଲୁନ୍ ଏବେ ଏତକର ଆରମ୍ଭ କର୍ମା। ପହେଲା ମୁଇଁ ସୁଜି ଗିନେ ନେଇଛେ, ଆଉ ଦହି ଅଧା ଗିନା। ଦହିଟା ଫ୍ରେଶ୍ ହେଇଥିବାର କଥା, ତାହେଲେ ଆମର୍ ଜଳଖିଆଟା ଟେଷ୍ଟି ଲାଗ୍ବା। ପହେଲା ସୁଜି ଦେଇଦେମା, ତାପରେ ଦହି ଦେଇଦେମା, ଯେତେ ଲାଗ୍ବା ନୁନ୍ ଦେଇଦେମା, ତାପରେ ଆଉ ତାପରେ ଗୋଲମରିଚ ପାଉଡ଼ର ଟିକେ ଦେଇଦେମା, ଆଉ ଏଟାକେ ଭଲକିରି ଚକଟି ଦେମା। ଭଲ କରି ଚକଟି ଦେମା, ଇହାଦେ ଚକଟି ହେଇଗଲାନ। ଇହାଦେ ଏବେକା ଏଟାକେ ଆମେ ଅଧା ଘଣ୍ଟାର ଲାଗି ଢାପିକିନା ରଖିଦେମା। ଅଧା ଘଣ୍ଟାର ଲାଗି ଇହାଦେ ଗ୍ୟାସ୍ ଜାଲିକିନା ତାୱା ବସାମା। ଗରମ ହେଇଗଲାନ, ଏବେକା ତେଲ ଦେଇଦେମା 2-3 ଚାମଚ। ତେଲ ବି ଗରମ ହେଇଗଲାନ, ଇହାଦେକେ ପିଆଜ ଦେଇଦେମା। ଗୋଟେ ପିଆଜକେ ମୁଁ କୁରକୁରି କାଟି ଦେଇଥିଲି। ତାପରେ ବିନ୍ସକେ ଦେଇଦେମା, ତାପରେ ବିଟ୍କେ ଦେଇଦେମା। ସବୁକେ ମୁଇଁ ପୁରା କୁରକୁଟି କରି କାଟି ଦେଇଛେ। ଏବେକା ସବୁକେ ମିଶିକିନା ଭାଜି ଦେମା। ଟିକେ ଟିକେ ଭାଜି ହେଇ ଆସିଲାନ, ଭାଜି ହେଇଗଲାନ। ଏବେକା ପାତଲଘଣ୍ଟାକେ ଦେଇଦେମା। ଗୋଟିଏ ପାତଲଘଣ୍ଟାକେ ମୁଁ କାଟି ଦେଇଛେ କୁରକୁଟିକିନା, ଫେର୍ ମିଶେଇକିରି ଭାଜି ଦେମା। ଟମାଟୋ ପୁରା ସିଝିଯିବାର ତକ ଭାଜିବାର୍କେ ପଡ଼୍ବା। ଟମାଟୋ ସିଝିଗଲାନ, ସବୁ ବାକି ସବୁ ବି ସିଝି ଯାଇଛେ। ଏହା ଦେଖା ଆଲୁ ଆଲୁ ଗୁଟିକେ ଏନ୍ତା ଚିଟକିକିନା ଦେଇଦେମା, ଆଉ ମିଶିକିନା ଭାଜି ଦେମା। ଆଲୁକେ ଟିକେ ଭଲକିରି ଚକଟି ଦେମା, ଏନ୍ତାକରି ଦବେଇ ଦବେଇକିନା ଚାମଚଥି। ଏବେ ନୁନ୍ ଦେଇଦେମା ଯେତେ ଲାଗ୍ବା, ହଳଦୀ ଗୁଣ୍ଡ ଦେଇଦେମା 1/2 ଚାମଚ, ମିର୍ଚା ଗୁଣ୍ଡ ଦେଇଦେମା ଟିକେ, ମସଲା ଗୁଣ୍ଡ ଦେଇଦେମା, ଆଉ ଗରମ ମସଲା, ତାପରେ ଧନିଆ ପତର ବି ଦେଇଦେମା ତାର ଉପରେ, ଆଉ ଏଇଟାକେ ଭଲ କରି ମିଶେଇ ଦେମା, ମିଶେଇକିରି ଭାଜି ଦେମା। ଭଲ କରି ମିଶେଇ ଦେମା, ଆଲୁକେ ଟିକେ ଭଲକିରି ମିଶାବାର୍କେ ପଡ଼୍ବା। ଇହାଦେ ଆମର୍ ପୁର୍
ରେଡ଼ି ହେଇଗଲା। ଏଟାକି ପ୍ଲେଟ୍ ଗୁଟେ ଥି କାଢ଼ିଦେମା। ଆଉ ଏହା ଦେ ଆମେ ଯେନ୍ ସୁଜି ଚକଟି ଥିଲା ସେଟା ବି ପୁରା ସଫ୍ଟ ହେଇଯାଇଛେ, ପୁରା ସଫ୍ଟ ହେଇଯାଇଛେ, ସୁଜି ସବୁ ପୁରା ଫୁଲି ଯାଇଛେ। ଏବେକା ଗୁଟେ ଗୁଟେ ଛୋଟ ଛୋଟ ବଲ୍ ବନାମା। ଦେଖୁନ୍ ଏତେ ଆଣିକିନା ଛୋଟ ଛୋଟ ବଲ୍ ବନାମା, ତାକେ ଦବେଇକିନା ପହେଲା ଛୋଟ ପିଠା ବାଗିର୍ କରିଦେମା। ପାଣି ଟିକେ ହାତ ହେଇଯିମା, ପାନ୍ ହାତରେ ଦବେଇ ଦବେଇକିନା ଛୋଟ ଛୋଟ ପିଠାଟି ବନେଇଦେମା। ଦେଖୁ ତାର୍ ପରେ ସେ ବନେଇଥିଲା ପୁର ଦେଇଦେମା, ଗୋଟେ ଗୋଟେ ଚାମଚ ଦେଇଦେମା। ଆପଣମାନେ ଚାହିଁବେ ବୋଲେ ବେଶୀ ବି ଦେଇପାରିବେ। ଏବେକା ସବୁକେ ଭଲ୍ କିରି ତବେ ଦେମା ହେନ୍ତା କରି। ଦେଖୁ ଭଲ୍ କିରି କର୍ବାର୍କେ ପଡ଼୍ବା, ନହେଲେ ଫାଟି ଫୁଟା ଯିବା ବେଲେ ଭଲ୍ ନାଇଁ ଲାଗେ, ସବୁ ସେ ପୁରମାନେ ବାହାରି ହେବା। ଫେର୍ ଆଉ ଟିକେ ଆନ୍ମା, ଏନ୍ତା ପାଣି ଟିକେ ଦେଇକିନା ଏନ୍ତା ଛୋଟ ପିଠାଟେ ବନାମା ପହେଲା। ତାପରେ ତାର୍ ଭିତରେ ଗୋଟେ ଚାମଚ ପୁର ଦେଇଦେମା, ଆଉ ଭଲ୍ କିରି ଦବେ ଦବେ କିନା ତାକେ ଭିତରେ ରଖିକିନା ଭଲ୍ କିରି ଏନ୍ତା କରି ବନ୍ଦ କରିଦେମା। ଦେଖୁନ୍ ତାପରେ ଭଲ୍ କିରି ଗୋଲ୍ ଗୋଲ୍ କରିକିରି କରିଦେମା, ଏନ୍ତି ହେଇଗଲା। ଏନ୍ତା କରିକିରି ବାକିଟା ମାନଙ୍କୁ ବି ସବୁ ତିଆରି କରିଦେମା, ବନେଇଦେମା। ଦେଖୁନ୍ ମୁଁ ସବୁକେ ବନେଇଦେଲି ନ। ଏବେ କାଇ ତାକେ ତାକେ ସିଝେଇ ଦେମା। ମୁଇଁ ଇଟିଲି ଛାଞ୍ଚ ବସେଇ ଦେଇଛେଁ ଗ୍ୟାସ୍ ଜାଲିକିନା, ତଲର ଟ୍ରେ ଆଉ ଉପରର ଟ୍ରେକେ ବାହାର କରିଦେଇଛେଁ, ମଝି ଟ୍ରେ ଖାଲି ଦେଇଛେଁ, ଆଉ ତାର୍ ଉପରେ ଧୋତି କପଡ଼ା ଢାପି ଦେଇଛେଁ ସମାନ କରିକିରି। ଦେଖୁନ୍ ତାପରେ ଢାକିକିନା ଆମେ ଇଟାକେ ପହେଲା ପାଣି ଗରମ ହେଇଯାଉ, ପାଣି ଗରମ ହେଇଗଲାନ, ତାତିଗଲାନ, ତାର୍ ପରେ ଏବେକା ସବୁ ସେ ଯେନ୍ ବଲ୍ ବନେଇଥିଲା ଗୁଟେ ଗୁଟେ କରି ରଖିଦେମା, ବେଲେ ଫାମ୍ପରେ ସବୁ ସିଝିଯିବା। ସବୁକେ ରଖିଦେମା ବନେଇଥିଲା ନା, ଦେଖୁ ଏବେକା ତାକେ ଢାଙ୍କିଦେମା। ଏଟା 10 ମିନିଟ୍ର ଲାଗେ, ଏବେ ହେଇଗଲା, ସିଝିଗଲାନ, 10 ମିନିଟ୍ ହେଇଗଲା। ଏବେକା ଆମର୍ ସୁଜିର ବଲ୍ ରେଡ଼ି ହେଇଗଲା, ଦେଖୁନ୍ ରେଡ଼ି ହେଇଗଲା, ପୁରା ସିଝି ଯାଇଛେ ଫାମ୍ପରେ, ଏଟା ରେଡ଼ି ହେଇଗଲା। ଇଟାକେ ଆମେ ଏନ୍ତା ଯଦି ଖାଇମା ବେଲେ ବି ହେବା, ଟମାଟୋ ସସ୍ କିମ୍ବା ସେଜୱାନ୍ ଚଟନି ସାଙ୍ଗେ, କିନ୍ତୁ ମୁଁ ତାକେ ଫ୍ରାଏ କରିଦେମି ଟିକେ। ଦେଖୁନ୍ ତାୱାଟେ ବସେଇ ଦେଲିନ, ତାୱା ବି ଗରମ ହେଇଗଲାନ, ସେଥିରେ ତେଲ ଦେଇଦେମା 2-3 ଚାମଚ। ତାପରେ ରସୁଣ ଦେଇଦେମା 4-5 କୁଲ୍କି, ମୁଇଁ କୁରକୁଟିରେ କାଟି ଦେଇଛେ। ତାପରେ ରସୁଣ ଟିକେ ଭାଜି ଗଲା ପରେ ପଚଫୁଟନ ଦେଇଦେମା, ପଚଫୁଟନ ବି ଫୁଟିଗଲାନ ଦେଖୁ। ତାପରେ ତାର୍ ଉପରେ ମିଶିଙ୍ଗା ପତର ଦେଇଦେମା, ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେମା। ଏବେକା ହଳଦୀ ଦେଇଦେମା ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ନୁନ୍ ବି ଟିକେ ଦେଇଦେମା। ଏବେକା ଆମେ ତାର୍ ଉପରେ ଚିଲି ଫ୍ଲେକ୍ସ ଟିକେ ଦେଇଦେମା, ଆଉ ଭଲକି ଟିକେ ଭାଜିଦେମା। ତାର୍ ଉପରେ ସୁଜି ବଲ୍ ମାନଙ୍କୁ ଦେଇଦେମା, ଆମେ ବନେଇଥିଲାଟା ଏବେକା ଭଲ୍ ଭଲ୍ କରି ସବୁକେ ମିଶେଇଦେମା। ଦେଖୁ କେତେ ଟେଷ୍ଟି ଟେଷ୍ଟି ଦିଶ୍ଲାନ, ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଇତାକି ଆମେ ଟମାଟୋ ସସ୍, ସେଜୱାନ୍ ଚଟନି, କିମ୍ବା ଆମ ଘରେ ଟମାଟୋର ପାତଲଘଣ୍ଟାର ଚଟନି ବନେଇକିରି ବି ଖାଇପାର୍ମା, ବହୁତ ଟେଷ୍ଟି ଲାଗ୍ବା।
ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗ୍ବା ଏଇଟା। ତାର୍ ପରେ ଆମେ ଧନିଆ ପତର ଟିକେ ଦେଇଦେମା। ଏବେ କା ଆମର୍ ଟେଷ୍ଟି ଟେଷ୍ଟି ଜଳଖିଆ ରେଡ଼ି ହେଇଗଲା। ଆଉ ଏଇଟା କେନ୍ତା ଲାଗ୍ଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଫିର୍ ଦେଖା ହେମା ନୂଆ ଭିଡ଼ିଓ ଥି। ରହିଲି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଜୁହାର।